ଧରିବା ପାଇଁ ତାପରେ ଏବେ ଆସିଛି ପର୍ଯ୍ୟନ୍ତ ବିଜେପି ରାଉରକେଲା ସିଟ୍ର ଡିକ୍ଲେୟାର କରିନି କି କୌଣସି ଟିକେଟ୍ ଡିକ୍ଲେୟାର କରିନି, ମୁଁ କୌଣସି ଟିକେଟ୍ ପାଇନି। ଯଦି ପାଇବି ତାହେଲେ କଥା ତ ଯେମିତି ପାର୍ଟି ଯାହା କିଛି ସବୁବେଳେ ତାଙ୍କ ପାଇଁ ଅଛି, ରାଉରକେଲା ଭାଇ ଭଉଣୀଙ୍କ ପାଇଁ ଅଛି, ସେମାନଙ୍କ ବି ଯେଉଁ ସ୍ନେହ ଦେଇଛନ୍ତି ଆଜି ଯାହା ଏୟାରପୋର୍ଟରେ ବି ତାଙ୍କର ଲଭ୍ ରିଫେକ୍ସନ୍ ଥିଲା, ମୋ ଦ୍ୱାରା ଯାହା ହେବ ରାଉରକେଲା ପାଇଁ ଆସିବା।